आम सहित एभली जड़े व्यक्ति विशेष उपस्थित अच्छा जे रेवेन्सा कलेज पाठ पढ़ला बेले प्रजातंत्र साहित्य पृष्ठा एवं झंकारु साहित्यिक जीवन आरंभ करते जीवन जार से मंजी पोता होता आज एक महाद्रुम रूपातरित होम ओडापी गर्व और गौरवर प्रतीक पलटि ज्ञानपीठ विजयिनी पद्मभूषण विशिष्ट साहित्यिका डॉक्टर प्रतिभा राय को अनुरोध करुच्ची से वक्तव्य रखे। सर्वप्रथमे मु प्रजातंत्र जन्मदाता उत्कल केशरी डॉक्टर हरेकृष्ण महताब अमर आत्मा प्रति प्रणाम जनाई आज वक्तव्य आरंभ कर आज यही भव्य एवं विरल मंच रे जे उद्घाटक भाव उपस्थित अच्छा से जड़े बुद्धिदीप्त राजनीतिज्ञ श्री अमित शाहजी मान्यवर मंत्री गृह और समवाय विभाग भारत सरकार मुख्य अतिथि श्री नवीन पट्टनायक मान्यवर मुख्यमंत्री ओडिशा जी कि गत दुई दशंधि धरी ओडिशावासी को आस्थाभाजन हो रही तापर जी उपस्थित अच्छा आज पौरोहित करुंती सभार से होती जड़े कृतविद्य ओडिया पुओ समस्त परिचित श्री धर्मेन्द्र प्रधान जे अच्छा एवं भारत सरकार शिक्षा और दक्षता विकास विभाग मंत्री आज जे स्थपति यही उत्सवर श्री भर्तुहरि महताब डॉक्टर हरेकृष्ण महताब पुत्र सुजोगे पुत्र सी हूँ सांसद रत्न तेणु आमर ये जो मंचटी अत्यंत विरल विरल मंच रे मते आपण मानक समक्ष रे प्रजातंत्र विषय किछि कहिबा जो सुजोग देइछन्ति सेथिपई मु भर्तुहरि बाबू को कृतज्ञता जनाउछि। बंधुगण आपण माने एठी सुद्धि सज्जन मंडली उपस्थित अछंति जय जगन्नाथ आह्वान रु आपण माने समस्त नीरव रे बसचंति एवं मु आपण मान समस्त को नमस्कार करुछि। 11 वर्ष बयसरु प्रजातंत्र पृष्ठारे निजकु निजर सारस्वत जीवन आरंभ करथिलि सारस्वत यात्रा आज 75 वर्ष पूर्ति उत्सव प्रजातंत्र जन्मतिथि मुझे आपण मानक सह उपस्थित हो यही उत्सव आनंद उपभोग करी एक भाव नी एवं से ईश्वर को अशेष धन्यवाद दौची। मु अति संक्षेप में कहवाक चेष्टा करुच्ची कारण प्रजातंत्र जो 75 वर्ष जो संघर्षमय यात्रा ताकु तो समस्ते टिके टिके कहिले आपण देखि सारे वर्तमान भी आ समय ना बेसी मोटपर कथा मु प्रजातंत्र विषय कहबार अर्थ तार जे जन्मदाता तांको विषय ही मु कहबाकु जाउची। डॉक्टर हरिकृष्ण महताब जने जमीदार पुओ थिले से समय रे ब्रिटिश अमल रे राजा जमीदार माने चाहु नथिले स्वाधीनता से माने ब्रिटिश राजर छत्र छाया तले रही प्रजा मानक उपरे नाना अत्याचार करुथिले कषण दउथिले जहा फलरे साधारण जनजीवन रे जातीय चेतना नथिला एवं निजर दारिद्र्य और शोषण को से माने धरि नेउथिले जे एहा होची भाग्य एवं भगवानकर इच्छा। सेही समय रे प्रजा जो जमीदार पुत्र माने सब थिले राजा जमीदार मानक पुत्र माने से माने बड़ बड़ कॉलेज रे पाठ पढ़ुथिले पिलात जाऊथिले कलिकतारे पढ़ुथिले बाराट लहिक रे आसुथिले बड़ बड़ पदवी रे रहिबार उद्देश्य रे ठीक सेही समय रे रेवेन्सा कॉलेज था सेतबेले गोटे संभ्रांत कॉलेज सबुठारु प्राचीन कॉलेज
ସେଇ କଲେଜରେ ଅନେକ ଜମିଦାର ପୁତ୍ର ପଢ଼ୁଥିଲେ। ତାଙ୍କ ଭିତରେ ମୁଁ ତିନି ଜଣ ଦୁଇ ଜଣଙ୍କର ନାମ କହୁଛି। ସେ ହେଉଛନ୍ତି ଜଗତସିଂହପୁରର ଜମିଦାର ନବକୃଷ୍ଣ ଚୌଧୁରୀ ଏବଂ ଆଉ ଜଣେ ହେଉଛନ୍ତି ଭାଗିରଥୀ ମହାପାତ୍ର ଆଉ ଡଗରପଡ଼ା ଭଦ୍ରକର ଜମିଦାର ପୁତ୍ର ଡକ୍ଟର ହରେକୃଷ୍ଣ ମହତାବ। ସେମାନେ ସମସ୍ତେ ରେଭେନ୍ସା କଲେଜର ଛାତ୍ର ଥିଲେ। କିନ୍ତୁ ସେଇ ଛାତ୍ର ବୟସରେ ସେମାନେ ଯେତେବେଳେ ଏକାଠି ହେଉଥିଲେ ସେମାନେ ଚିନ୍ତା କରୁଥିଲେ ଦେଶ କେମିତି ସ୍ୱାଧୀନ ହେବ। ସେତେବେଳେ ବୟସ କେତେ କମ୍ ସେମାନଙ୍କର ଏବଂ ବିଳାସ ବ୍ୟସନର ଜୀବନ, ତା ଭିତରେ ସେମାନେ ଚିନ୍ତା କରୁଥିଲେ ଯେ କେମିତି ଦେଶ ସ୍ୱାଧୀନ ହେବ ଏବଂ ସେଥିପାଇଁ ସେମାନେ ଗୋଟେ ଭିନ୍ନ ବାଟରେ ଯିବା ପାଇଁ ଚେଷ୍ଟା କରୁଥିଲେ। ଭାରତୀ ମନ୍ଦିର ବୋଲି ଏକ ଅନୁଷ୍ଠାନ ଗଢ଼ାଗଲା ଏବଂ ସେହି ଅନୁଷ୍ଠାନରେ ଏମାନେ ହେଲେ ସଭ୍ୟ। ତାହା ଏକ ଦୁଃସାହସିକ କାର୍ଯ୍ୟ ଥିଲା ବୋଲି କୁହାଯାଏ, କାରଣ ତାହା ସରକାରଙ୍କ ବିରୋଧରେ କାର୍ଯ୍ୟ କରିବାକୁ ବ୍ରତୀ ହୋଇଥିଲା। ତେଣୁ ତାଙ୍କୁ ସେଥିରେ ସାହେବ ଶିକ୍ଷକମାନେ କହୁଥିଲେ ଏମାନେ ହେଉଛନ୍ତି ଭିନ୍ନ ଗୋଷ୍ଠୀର ଛାତ୍ର ଏବଂ ସେମାନେ ନିଜକୁ କହୁଥିଲେ ଆମେ ହେଉଛୁ ମୁକ୍ତ ଚିନ୍ତକ, ଫ୍ରି ଥିଙ୍କର୍ସ। ତେଣୁ ଏଇଭଳି ଅବସ୍ଥାରେ ସେଇ ତିନି ଜଣ ଯାକ ସରକାର ବିରୋଧୀ ଆନ୍ଦୋଳନ ଚାଲୁ ରଖିବା ପାଇଁ ମନେ ମନେ ଇଚ୍ଛା କରୁଥିଲେ ଏବଂ ଡକ୍ଟର ମହତାବ ତାଙ୍କର ଗୋଟେ ପିଲାଦିନରୁ ତାଙ୍କର ସୃଜନଶୀଳ ପ୍ରତିଭା ଥିଲା ଏବଂ କଲେଜ ଜୀବନରେ ମଧ୍ୟ ସେ ଲେଖାଲେଖି କରୁଥିଲେ, ଓଡ଼ିଆରେ ଲେଖୁଥିଲେ, ଇଂରାଜୀରେ ଲେଖୁଥିଲେ, ଦୁଇଟି ଯାକ ଭାଷାରେ ଖୁବ୍ ଦକ୍ଷ ଥିଲେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣେ ଲେଖକ, ସେ ଇଂରାଜୀରେ ଲେଖନ୍ତି, ଆପଣମାନଙ୍କ ଭିତରୁ ସମସ୍ତେ ଜାଣିବା ଉଚିତ। ତେଣୁ ଆମର ଏଇ ଯେଉଁ କିନ୍ତୁ କ'ଣ ହୁଏ, 1921 ମସିହାରେ ସରକାରୀ ଭାବେ କଂଗ୍ରେସ କମିଟି ଗଠନ କରାଗଲା। 1903 ଉତ୍କଳ ସମ୍ମିଳନୀ ହୋଇଥିଲା। କିନ୍ତୁ ଏମାନେ ମଧୁବାବୁଙ୍କ ମୁହଁରୁ ସବୁବେଳେ ଓଡ଼ିଶା ଓଡ଼ିଶା ଶୁଣିକରି ଭାବୁଥିଲେ ନାହିଁ, ଆମେ ଭାରତ କଥା ଆଗ ଚିନ୍ତା କରିବା, ଭାରତ ପ୍ରଥମେ ମୁକ୍ତ ହେଲେ ତାପରେ ଯେଉଁ କଥା। ଯେତେବେଳେ 1921 ମସିହାରେ କଂଗ୍ରେସ କମିଟି ଗଠିତ ହେଲା, ସେଇଠି ହିଁ ଏଇ ଜମିଦାର ତିନି ପୁତ୍ରଙ୍କର ପାଠରେ ଡୋରି ବନ୍ଧା ହେଲା। ସେତେବେଳେ ସେମାନେ ଗ୍ରାଜୁଏଟ୍ ନଥିଲେ, କିନ୍ତୁ ସେମାନଙ୍କର ଅଗାଧ ଜ୍ଞାନ ଥିଲା। ସେତେବେଳେ ସେମାନେ ଡକ୍ଟର ମହତାବ ସେତେବେଳେ ମଳୟ ନାମକ ଗୋଟିଏ ହାତଲେଖା ପ୍ରକାଶ ପତ୍ରିକା ପ୍ରକାଶ କରୁଥିଲେ, ଇଂରାଜୀରେ ଗୋଟିଏ ପତ୍ରିକା ପ୍ରକାଶ କରୁଥିଲେ, ତା ନାଁ ଡଷ୍ଟବିନ୍। ସେଥିରେ ସବୁ ସରକାର ବିରୋଧୀ କଥାମାନ ପ୍ରକାଶ କରୁଥିଲେ, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ଲେଖୁଥିଲେ। ଏହି ପରିପ୍ରେକ୍ଷୀରେ 1922 ସରକାର ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ହରେକୃଷ୍ଣ ମହତାବ ବନ୍ଦୀ ହେଲେ, ବନ୍ଦୀ ହୋଇ ଅହମ୍ମଦନଗର ଜେଲରେ ରହିଲେ। କିନ୍ତୁ ଏ ଜେଲ୍ ଯାତ୍ରା ତାଙ୍କ ପାଇଁ ଭାରି ଶୁଭଙ୍କର ହେଲା। ସେ ଜେଲ୍ ଭିତରେ ଯେମିତି କୃଷ୍ଣ ଜନ୍ମ ହୋଇଥିଲେ ବନ୍ଦୀଶାଳାରେ, ସେ ଜେଲ୍ ଭିତରେ ରହି ପ୍ରଜାତନ୍ତ୍ରକୁ ଜନ୍ମ ଦେବାର ଚିନ୍ତା କଲେ। ଅର୍ଥାତ୍ ଚିନ୍ତା କଲେ ଯେ ଗୋଟିଏ ଖବରକାଗଜ ବା ସମ୍ବାଦପତ୍ର ବା ଗୋଟିଏ ପତ୍ରିକା ପ୍ରକାଶ ପାଇବା ଉଚିତ, ଯେଉଁଥିରେ ଜନମତ ପ୍ରକାଶ ପାଇବ, ନିଜର ମୁକ୍ତ ଚିନ୍ତାକୁ ପ୍ରକାଶ କରି ହେବ। ତେଣୁ ସେ ସେଇଟା ଚିନ୍ତା କରିଥିଲେ ଏବଂ ସେଠୁ ଜେଲ୍ରୁ ଯେତେବେଳେ ଆସିଲେ, ଦେଖନ୍ତୁ 1923 ମସିହାରେ କେତେ କମ୍ ବୟସରେ ସେ ପ୍ରଜାତନ୍ତ୍ରର ଜନ୍ମ ଉତ୍ସବ କଟକରେ ପାଳନ କଲେ ଏବଂ କଟକରେ ପାଳନ କଲାପରେ କିଛି ଅସୁବିଧା ହେଲା, ସେ ବାଲେଶ୍ୱରକୁ ଉଠେଇ ନେଲେ, ସେଠି ମଧ୍ୟ ନାନା ଅସୁବିଧା ହେଲା। କାରଣ ଡକ୍ଟର ମହତାବ ସେତେବେଳକୁ ଜମିଦାରୀ ଛାଡ଼ି ଦେଇଥିଲେ, ପଇସାପତ୍ର ନଥିଲା ଏବଂ ସରକାରଙ୍କ ବିରୁଦ୍ଧରେ ସବୁବେଳେ ଲେଖିବା ଦ୍ୱାରା ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ପ୍ରଜାତନ୍ତ୍ର ଅଳ୍ପ ଦିନ ପରେ ବନ୍ଦ ହୋଇଗଲା। ଯେତେବେଳେ ବନ୍ଦ ହୋଇଗଲା, ଆପଣମାନେ ଭାବୁଥିବେ ଗୋଟେ ଏତେ ବଡ଼ ସ୍ୱପ୍ନ ଭଙ୍ଗ ହୋଇଥିବ, ନା, ଯେତେବେଳେ ବନ୍ଦ ହୋଇଗଲା ତାଙ୍କର ସ୍ୱପ୍ନ ଆହୁରି ଦୃଢ଼ୀଭୂତ ହେଲା। ସେ ମନେ ମନେ ସ୍ଥିର କଲେ ଯେ ସୁଯୋଗ ପାଇଲା ମାତ୍ରେ ସେ ଆଉ ଥରେ ପ୍ରକାଶ କରିବେ। ଆପଣ ଖାଲି ଅନୁଧ୍ୟାନ କରନ୍ତୁ ଯେ ପ୍ରଜାତନ୍ତ୍ର ନାମକରଣରୁ ଆପଣ ଜାଣିପାରୁଥିବେ ଯେ ସେ ରାଜତନ୍ତ୍ରର ବିରୋଧ ଥିଲେ, ସେ ପ୍ରଜାତନ୍ତ୍ର ବା ପ୍ରଜାମାନଙ୍କର କିଭଳି, ଜନସାଧାରଣଙ୍କର କିଭଳି ଉନ୍ନତି ହେବ, ସମସ୍ତେ କିଭଳି କିଭଳି ଭଲରେ ରହିବେ, ନାଗରିକ ଅଧିକାର ପାଇବେ, ସେହି ବିଷୟରେ ଚିନ୍ତା କରୁଥିଲେ। 23/4/1947 ଅଗଷ୍ଟ କ୍ରାନ୍ତି ପରେ ଡକ୍ଟର ହରେକୃଷ୍ଣ ମହତାବ ହେଲେ
ଓଡ଼ିଶାର ପ୍ରଧାନମନ୍ତ୍ରୀ, ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଓଡ଼ିଶାର ପ୍ରଧାନମନ୍ତ୍ରୀ। ଏବଂ ସେ ପ୍ରଧାନମନ୍ତ୍ରୀ ହେବା ପରେ ସେ ପୁଣି ଥରେ ପ୍ରଜାତନ୍ତ୍ରକୁ ପ୍ରକାଶ କଲେ ଏବଂ ପ୍ରକାଶ କରି ଚାଲିଲେ, ଆଉ ବନ୍ଦ ହେବାର ନାହିଁ। ଖାଲି ପ୍ରକାଶ କଲେ ନାହିଁ, ନିଜେ ସେଥିରେ ଅନେକ ଲେଖା ଲେଖିଲେ, ଆଉ ସେ ସମ୍ବାଦପତ୍ରର ଡେଫିନେସନ୍ କେବଳ ସମ୍ବାଦ ପରିବେଷଣ ନୁହେଁ, ତାହା ଜନମାନସକୁ ଉଦ୍ଦୀପ୍ତ କରିବ, ଜ୍ଞାନ ଦେବ, ଏହିସବୁ କଥା ଭାବି ସିଏ ନାନା କଥା ନିଜେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଲେଖିବାକୁ ଆରମ୍ଭ କଲେ। ସେ ଲେଖକ ଥିଲେ, ବହୁତ ଉପନ୍ୟାସ କାବ୍ୟ କବିତା ଲେଖିଥିଲେ। ତାଠାରୁ ସବୁଠାରୁ ବଡ଼ କୃତି ହେଉଛି ଗାଁ ମଜଲିସ୍। କଲୋକାଲ ଭାଷାରେ, ଗାଉଁଲି ଭାଷାରେ ସିଏ ପ୍ରତିଦିନ ଲେଖୁଥିଲେ, କିଛି ନା କିଛି ପ୍ରସଙ୍ଗକୁ ନେଇ ବଡ଼ ଶାଣିତ ଭାବରେ ଗାଁ ମଜଲିସ୍, ସେଇଟା ଭାରି ଆଦୃତ ହେଉଥିଲା। ଏବଂ ସେଇ ଗାଁ ମଜଲିସ୍କୁ ଏକାଠି କରିକିରି ଗୋଟିଏ ପୁସ୍ତକ କଲା ପରେ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ, ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ସୃଜନଶୀଳ ସାହିତ୍ୟ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। ଡକ୍ଟର ମହତାବ କେବଳ ନିଜର ପୁରସ୍କାର ବା ନିଜର ଉନ୍ନତିରେ ସନ୍ତୁଷ୍ଟ ହୋଇନଥିଲେ, ସେ ଆଗକୁ ଚାହୁଁଥିଲେ, ଭବିଷ୍ୟତକୁ ଚାହୁଁଥିଲେ, କେମିତି ଆମର ଓଡ଼ିଶା ଆଗେଇବ। ସେଥିପାଇଁ ସେ ପ୍ରଜାତନ୍ତ୍ର ପୃଷ୍ଠାରେ ମୀନା ବଜାର ପିଲାମାନଙ୍କ ପାଇଁ, ଯୁବଜଗତ ଯୁବକମାନଙ୍କ ପାଇଁ, ନାରୀ ମହଲ ନାରୀମାନଙ୍କ ପାଇଁ, ଏବଂ ଝଙ୍କାର ଗୋଟିଏ ଭାରି ଚମତ୍କାର ପତ୍ରିକାଟିଏ, ମାସିକ ପତ୍ରିକା, ସମ୍ଭ୍ରାନ୍ତ ମାସିକ ପତ୍ରିକା ପ୍ରକାଶ କଲେ, ଆଧୁନିକ ଲେଖକମାନଙ୍କୁ ସେଥିରେ ଉତ୍ସାହିତ କରିବା ପାଇଁ। ବର୍ତ୍ତମାନ ପିଢ଼ିର ଯେଉଁମାନେ ଲେଖକ ଅଛନ୍ତି, ମୋ ପିଢ଼ି, ମୋ ଉପର ପିଢ଼ି ବା ମୋ ତଳ ପିଢ଼ି, ସେମାନେ ସମସ୍ତେ ନିଶ୍ଚୟ ଏଇ ପ୍ରଜାତନ୍ତ୍ରର ଜଠରରୁ, ପବିତ୍ର ଜଠରରୁ ଜନ୍ମଲାଭ କରିଛନ୍ତି। ତେଣୁ ଗୋଟିଏ ପତ୍ରିକା କେବଳ ଲେଖକ ଜନ୍ମ ଦେଇନାହାନ୍ତି, କ୍ରୀଡ଼ାବିତ୍, କଳାବିତ୍, ଚିତ୍ରକର, ନାନା ଲିଡରସିପ୍ ନେବା ପାଇଁ, ନେତୃତ୍ୱ ନେବା ପାଇଁ ସେ ଏଇ ପ୍ରଜାତନ୍ତ୍ର ପୃଷ୍ଠାରେ ହିଁ ତା'ର ସେ ଗୋଟିଏ ଗୋଟିଏ ବିଭାଗ ଖୋଲିଥିଲେ। ଏବଂ ଆଉ ଗୋଟିଏ ଅଭିନବ କଥା, ସେ ଭାରି ଆଧୁନିକ ଥିଲେ ଏବଂ ଅନ୍ଧବିଶ୍ୱାସ ନଥିଲେ, କିନ୍ତୁ ତା ସାଙ୍ଗରେ ସେ ପରମ୍ପରାକୁ ମଧ୍ୟ ସମ୍ମାନ ଦେଉଥିଲେ। ତେଣୁ ବିଶ୍ୱ ମିଳନ ବୋଲି ଗୋଟିଏ ଉତ୍ସବ ସେ ଆରମ୍ଭ କଲେ। ବର୍ଷକୁ ତିନି ଦିନ ସବୁ ସ୍ତରର, ସବୁ ବୟସର ଲେଖକମାନେ, କବିମାନେ, ପିଲାମାନେ, ବଡ଼ମାନେ ସବୁ ଏକାଠି ହେବେ, ଆଉ ବାହାରୁ ସବୁ ଆସିବେ, ଆଲୋଚନା ହେବ, ତେଣୁ ଜ୍ଞାନର ପ୍ରସାର ହେବ, କଳ୍ପନାର ଦିଗନ୍ତ ବିଷୟରେ ହେବ। ତେଣୁ ଏଇଭଳି ଭାବରେ ସେ ଓଡ଼ିଶାର ପିଢ଼ି ପରେ ପିଢ଼ି ଗଢ଼ି ଦେଇ ଯାଇଛନ୍ତି, ଆଉ ସେଇ ଯେଉଁ ଗଢ଼ି ଦେଇ ଯାଇଛନ୍ତି ସେମାନେ ଚାଲିଛନ୍ତି, ପ୍ରଜାତନ୍ତ୍ର ଚାଲିଛି, ତାଙ୍କର ସୁଯୋଗ୍ୟ ପୁତ୍ର ମଧ୍ୟ ପ୍ରଜାତନ୍ତ୍ରକୁ ଚଲେଇ ରଖିଛନ୍ତି। ମୁଁ ଭାବୁଛି ଆପଣମାନଙ୍କର ସମସ୍ତଙ୍କର ସଦିଚ୍ଛାରେ ଏବଂ ଈଶ୍ୱର କରନ୍ତୁ, ବର୍ତ୍ତମାନ ଲୋକରଞ୍ଜନ ଆସିଗଲେଣି, ସେମାନେ ମିଶି ପ୍ରଜାତନ୍ତ୍ରକୁ ଆଗ ଭଳି ଆହୁରି ଭଲ ଭାବରେ ଚାଲନ୍ତୁ, ଝଙ୍କାର ଚାଲୁ, ଏବଂ କେବଳ ଧନର ଅଭିବୃଦ୍ଧି ହେଲେ ଗୋଟେ ରାଷ୍ଟ୍ରର ଅଭିବୃଦ୍ଧି ହୁଏ ନାହିଁ, ଯେତେବେଳେ ସାଂସ୍କୃତିକ ଅଭିବୃଦ୍ଧି ହୁଏ ସେତିକିବେଳେ ସର୍ବାଙ୍ଗୀନ ଉନ୍ନତି ହୁଏ। ଏତିକି ଥିଲା ପ୍ରଜାତନ୍ତ୍ରର ଲକ୍ଷ୍ୟ ଏବଂ ସେହି ଲକ୍ଷ୍ୟ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।